ଦୀର୍ଘ ତିନି ମାସ ପରେ ଖୋଲିଛି ନନ୍ଦନକାନନ। ଏହାସହ ରାଜ୍ୟ ସରକାରଙ୍କ ଯେଉଁ ଅଗଷ୍ଟ ମାସର ଗାଇଡ୍ଲାଇନ୍ ଆସିଛି ସେଥିରେ ପର୍ଯ୍ୟଟନ ସ୍ଥଳୀ ଏବଂ ପ୍ରାଣୀ ଉଦ୍ୟାନ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ଆଜିଠୁ ଖୋଲିଛି ପ୍ରାଣୀ ଉଦ୍ୟାନ। ତା ସହିତ ଯଦି କହିବା ଅନୁମତି ତ ମିଳିଯାଇଛି କିନ୍ତୁ ରହିଛି ଅନେକ କଟକଣା, ଯେମିତିକି ସଫାରି ଖୋଲାଯାଇ ନାହିଁ କି ବୋଟିଂ କରିବାର ଯେଉଁ ବ୍ୟବସ୍ଥା ରହିଛି ତାହା ମଧ୍ୟ ଖୋଲିନାହିଁ କି ଯେଉଁ ବ୍ୟାଟେରୀ ଚାଳିତ ଯାନ ଯାଆନ୍ତି ଲୋକମାନେ ବସିକି ବୁଲିବା ପାଇଁ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିନାହିଁ। ଯଦି କହିବା କି ଗାଇଡ୍ଲାଇନ୍ ସମ୍ପୂର୍ଣ୍ଣ ଭାବରେ ମନାଯାଉଛି, ଯେମିତିକି ପ୍ରବେଶ ପଥ ରହିଛି ଥର୍ମାଲ୍ ସ୍କ୍ରିନିଂ କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସାମାଜିକ ଦୂରତା ତାହା ମଧ୍ୟ ମାନିବା ନିହାତି ଆବଶ୍ୟକ ବୋଲି ସୂଚାଇ ଦିଆଯାଉଛି ଏବଂ ତାକୁ ପାଳନ ମଧ୍ୟ କରାଯାଉଛି। କମ୍ ସଂଖ୍ୟକ ଲୋକଙ୍କୁ ନେଇକି ଆଜି ନନ୍ଦନକାନନ ଖୋଲିଛି ଏବଂ କାମ ହା ଲୋକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା କି ଅନେକ ଦିନ ତିନି ମାସ ହେଲାଣି ବନ୍ଦ ରହିଥିଲା ନନ୍ଦନକାନନ ଏବଂ ଆଜି ଖୋଲିଲା ପରେ ସେମାନେ ଆସୁଛନ୍ତି, ସେମାନଙ୍କ ସହିତ କେତେ ଖୁସି ଅଛନ୍ତି ଆଉ ଟୀକା ନେଇଛନ୍ତି ନା ନାହିଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ନମସ୍କାର। ନନ୍ଦନକାନନ ବୁଲି ଆସୁଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି। ଆଫ୍ଟର ଥ୍ରୀ ମନ୍ଥ ପରେ ଓପନ୍ ହେଇଛି ସେ ପାଇଁ ବହୁତ ଖୁସି। ମୁଁ ସ୍ପେଶାଲ ଗୁଜୁରାଟରୁ ଆସିଛି, ଯେତେବେଳେ ନେଟ୍ରେ ସର୍ଚ୍ଚ କଲି କି 3 ତାରିଖ ଦିନ ଓପନ୍ ହେଇଛି, ତ ସ୍ପେଶାଲି ମୁଁ କାଲି ଫ୍ଲାଇଟ୍ ଥିଲା ମୁଁ ଆସିଛି, ଯେହେତୁ ମୁଁ ବହୁତ ଖୁସି। କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛି କି ସଫାରି ବନ୍ଦ ଅଛି, ଯାହାକି ଚାଲି ଚାଲି ବୁଲିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଓଲ୍ଡ ଏଜ୍ ବି ଆସୁଛନ୍ତି, ୟଙ୍ଗ ବି ଆସୁଛନ୍ତି, ମିଡ଼ିଲ ଏଜ୍ ଆସୁଛନ୍ତି, ସମସ୍ତ କାହା ପକ୍ଷରେ ସମ୍ଭବ ନୁହଁ, କାହା ପକ୍ଷରେ ସମ୍ଭବ। କିନ୍ତୁ ସଫାରି ଥିଲେ ଟିକେ ବୁଲିକି ଦେଖିବାକୁ ସବୁକିଛି ସୁବିଧା ହେଇଥାନ୍ତା। ତା ସହିତ ଟୀକା ଯେଉଁ ଦେଖୁଛନ୍ତି, ଟୀକା ନେଇଛନ୍ତି ନା ନାହିଁ ଆପଣ? ସେଇଟା ତ ନିଶ୍ଚିନ୍ତ ଭଲ କଥା, ସମସ୍ତଙ୍କୁ ଦେଖିକି ଛାଡ଼ିବା। ବାକି ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ପେଶାଲ କରାଯାଇଛି କି ସାନିଟାଇଜର କରୁଛନ୍ତି ଫୁଲ୍ ବଡ଼ିକୁ, ଆଉ ଦ୍ୱିତୀୟତଃ ସେମାନେ ପ୍ରପର୍ ମାସ୍କ ବି ପିନ୍ଧୁଛନ୍ତି କି ନାହିଁ ଚେକ୍ କରୁଛନ୍ତି। ଭଲ ଅଛି ସବୁ, ସେମାନଙ୍କ ତରଫରୁ ବି ବହୁତ ଭଲ ଅଛି। କଟକଣା ମାନିକି ଖୋଲାଯାଇଛି ନନ୍ଦନକାନନ, ଆଉ ଏଇ ଭିତରକୁ ଚିଡ଼ିଆଖାନା ଭିତରକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ଏଇ ଭିତରେ କେମିତି ପାନ ଛେପ ନ ପକାଇବା ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଏବଂ ଯେଉଁ ପଶୁପକ୍ଷୀମାନଙ୍କ ପାଇଁ ଯେଉଁ ଖୁଆଡ଼ ସବୁ କରାଯାଇଛି ତାକୁ ମଧ୍ୟ ସ୍ପର୍ଶ କରାଯିବନି, ନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହ ଯଦି କହିବା ଯେତେବେଳେ ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ ବା ନନ୍ଦନକାନନ କଥା କୁହନ୍ତୁ, ସେତେବେଳେ ଲୋକମାନେ ଆସନ୍ତି, ତାଙ୍କର ମଜା ଉଠାନ୍ତି, ବନ୍ଧୁ ପ୍ରିୟଜନଙ୍କ ସହିତ ଆସିକି ମଜାମସ୍ତି କରନ୍ତି, ଦେଖନ୍ତି ପଶୁପକ୍ଷୀ ବିଭିନ୍ନ ପ୍ରକାର ଦେଖିକି ମଜା ନିଅନ୍ତି। କିନ୍ତୁ ଯେହେତୁ ପ୍ରଥମ ଲହର ଯେତେବେଳେ ଆସିଥିଲା ସେତେବେଳେ ନନ୍ଦନକାନନ 7 ମାସ ବନ୍ଦ ରହିଥିଲା, ଆଉ ଦ୍ୱିତୀୟ ଲହରେ 3 ମାସ ବନ୍ଦ ପରେ ଆଜି ଖୋଲିଛି ଯେହେତୁ ନନ୍ଦନକାନନ, ଲୋକମାନେ ଯେଉଁ ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ ସେମାନେ ଖୁସି ଅଛନ୍ତି, ନିଜର ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ଯେଉଁ ବୋଟିଂ ବା ସଫାରି ବ୍ୟବସ୍ଥା ବନ୍ଦ ରହିଛି ତାକୁ ନେଇକି କିଛି ଦୁଃଖ ମଧ୍ୟ କରୁଛନ୍ତି, କାହିଁକିନା ଚାଲି ଚାଲି ଏତେ ବାଟ ବୁଲିବା ସମସ୍ତଙ୍କ ପକ୍ଷେ ସକ୍ଷମ ନୁହନ୍ତି ସମସ୍ତେ, କାହିଁକିନା ସମସ୍ତେ ସମାନ ଏଜ୍ର ନୁହନ୍ତି, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଆଉ ବି କିଛି ଲୋକମାନେ ଆସୁଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ନନ୍ଦନକାନନ ଆସିଲେ ବୁଲିଲେ କ'ଣ କହିବେ, କେମିତି ଲାଗୁଛି ଆଜି? ନାଇଁ, ବଢ଼ିଆ ଲାଗୁଛି। 3 ମାସ ପରେ ଖୋଲିଛି, ଆଗରୁ ତ 2-3 ବର୍ଷ ହେଲା ବନ୍ଦ ଥିଲା, ଏଣିକି ଏବେ ଖୋଲା ହେଇଗଲାଣି ଆଉ ଭଲ ଲାଗୁଛି। ହଁ, ବଢ଼ିଆ ଲାଗୁଛି। ନିହାତି ଭାବରେ ଯେଉଁ ସକ୍ଷମ ହେଉପାରୁନାହାନ୍ତି ସମସ୍ତେ, କାହିଁକିନା ସଫାରି ଥିଲେ ବିଶେଷ ଭାବରେ ବୁଲି ପାରିଥାନ୍ତେ ସମସ୍ତେ, ସବୁ ଜାଗାକୁ ଯାଇପାରିଥାନ୍ତେ, ସବୁ ପଶୁପକ୍ଷୀକୁ ଦେଖିପାରିଥାନ୍ତେ, କିନ୍ତୁ ଯେହେତୁ ସଫାରି ବ୍ୟବସ୍ଥା ନାହିଁ ବା କଟକଣା ଲଗାଯାଇଛି, ଅନୁମତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ସଫାରି ଚଲାଇବା ପାଇଁ, ସେଥିପାଇଁ ଟିକେ ଅସୁବିଧା ହେଉଛି। ଟିକେ ଯେଉଁ ଲୋକମାନେ ଆସୁଛନ୍ତି ପର୍ଯ୍ୟଟକମାନେ ସେମାନେ ଟିକେ ଦୁଃଖିତ ହୋଇଛନ୍ତି, କିନ୍ତୁ ତଥାପି ଯେହେତୁ ନନ୍ଦନକାନନ ଖୋଲିଛି ଲୋକମାନେ କମ୍ ସଂଖ୍ୟକ ଲୋକ ଆସୁଛନ୍ତି, କାମ ହା ଲୋକ ଆସୁଛନ୍ତି, ବୁଲୁଛନ୍ତି, ମଜା ନେଉଛନ୍ତି। ଆଉ ଯଦି କହିବା କି ଖୁବ୍ ଜଲ୍ଦି ଏଇ ସଫାରି ବୋଟିଂ ଏସବୁ ଚଳାଚଳ କରିବ ବା ଅନୁମତି ମିଳିବ ବୋଲି ଯାହା କର୍ତ୍ତୃପକ୍ଷ ନନ୍ଦନକାନନର କର୍ତ୍ତୃପକ୍ଷ ଯିଏ ରହିଥିଲେ ସେ ସୂଚନା ଦେଉଥିଲେ, ଏବଂ ଖୁବ୍ ଶୀଘ୍ର ଏସବୁ ଖୋଲିବା ବି ଦରକାର, ଲୋକମାନେ ଆସନ୍ତୁ, ପର୍ଯ୍ୟଟକମାନେ ଆସିବେ, ଏହାର ମଜା ନେବେ, ଏବଂ କୋଭିଡ୍ କଟକଣା ମାନିକି ହିଁ ନନ୍ଦନକାନନ ଆସନ୍ତୁ ବୋଲି ଆମେ କହିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।